ଉପସ୍ଥିତି ବୁଦ୍ଧି ଆଉ ଅଦମ୍ୟ ସାହସ ଏହି ଦୁଇଟି ଜିନିଷ ଥିଲେ ନା ଯେକୌଣସି ଅସମ୍ଭବ ପରିସ୍ଥିତିକୁ ମଧ୍ୟ ସାମ୍ନା କରାଯାଇପାରିବ। ଆଜିର ଏହି ବିଶ୍ଳେଷଣରେ ଆମେ ଏକ ଅତି ଚମତ୍କାର ମୈଥିଳୀ ଲୋକକଥା ବତୁର କାହାଣୀ ଉପରେ ନଜର ପକାଇବା। ହଁ, ଏହି କାହାଣୀଟି ପ୍ରମାଣ କରିଦେବ ଯେ ଘୋର ବିପଦ ସମୟରେ କିପରି ଆମର ମସ୍ତିଷ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର ପାଲଟିଯାଏ। ତେବେ ଆସନ୍ତୁ ଏହି ରୋମାଞ୍ଚକର ଯାତ୍ରାଟିକୁ ଆରମ୍ଭ କରିବା। ଏହି ପ୍ରାଚୀନ କାହାଣୀର ଗଭୀରତାକୁ ପାରମ୍ପରିକ ମିଥିଳା ଏବଂ ମଧୁବନୀ କଳା ମାଧ୍ୟମରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ସତ କହିବାକୁ ଗଲେ ଏହି କଳାର ପ୍ରତ୍ୟେକ ରଙ୍ଗ ଆଉ ରେଖାରେ ଏକ ଜୀବନ୍ତ କାହାଣୀ ଲୁଚି ରହିଛି, ଆଉ ଏହା ଏହି ଲୋକକଥାର ଯେଉଁ ଏକ ଭାବନାତ୍ମକ ଓଜନ ରହିଛି ନା, ତାକୁ ବହୁତ ସୁଚାରୁ ରୂପେ ବହନ କରୁଛି। ଏବେ ଏଠାରେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି। ବଳିଦାନ ପାଇଁ ଉଦ୍ଦିଷ୍ଟ ଥିବା ଏକ ନିରୀହ ତଥା ଦୁର୍ବଳ ପ୍ରାଣୀ କିପରି ହଠାତ୍ ଜଙ୍ଗଲର ଅପରାଜୟ ରାଜା ପାଲଟିଗଲା? ବଞ୍ଚିବାର ସଂଘର୍ଷ, ମସ୍ତିଷ୍କର ପ୍ରୟୋଗ ଏବଂ ଶାରୀରିକ ଶକ୍ତି, ଏହି ସବୁ ଭିତରେ ଏହା ଏକ ଚିନ୍ତନଶୀଳ ପ୍ରଶ୍ନ। ଆସନ୍ତୁ ସିଧାସଳଖ ଏହି କାହାଣୀର ରହସ୍ୟ ଭିତରକୁ ପ୍ରବେଶ କରିବା। ତେବେ ପ୍ରଥମେ କଥା ହେବା ଆମର ପ୍ରଥମ ଅଧ୍ୟାୟ ଉପରେ, ବଳିଦାନର ଛାୟା। ଆମର ମୁଖ୍ୟ ଚରିତ୍ର ଉପରେ ଏକ ଭୟଙ୍କର ବିପଦ ଘନେଇ ଆସୁଥିଲା। କାହାଣୀଟି ଆରମ୍ଭ ହେଉଛି ମାତ୍ର 4 ମାସର ଏକ ଛୋଟ ଛେଳି ଛୁଆଠାରୁ। ଆଗକୁ ଦୁର୍ଗାପୂଜା ଥାଏ ଏବଂ ସେହି ପୂଜାରେ ଛେଳି ବଳି ଦେବାର ଏକ ପୁରୁଣା ପରମ୍ପରା ଥାଏ। ତାର ମୃତ୍ୟୁ ଏକଦମ ନିଶ୍ଚିତ ଥିଲା, କିନ୍ତୁ କିଣିବାକୁ ଆସିଥିବା ଲୋକଟି ସେଦିନ ନିଜ ପାଖରେ ଟଙ୍କା ନେବାକୁ ଭୁଲି ଯାଇଥିଲା, ଆଉ ସେହି କାରଣରୁ ବିକ୍ରି ପ୍ରକ୍ରିୟାଟି ଗୋଟିଏ ଦିନ ପାଇଁ ଘୁଞ୍ଚିଗଲା। କେବଳ ଏହି ଛୋଟ ବିଳମ୍ବ ହିଁ ପୂରା କାହାଣୀର ମୋଡ଼ ବଦଳାଇ ଦେଇଥିଲା। ବଜାରର ସେହି ନିଷ୍ଠୁର ବାସ୍ତବତା ଅତ୍ୟନ୍ତ ଭୟାନକ ଥିଲା। ସେଠାରେ ଜୀବନର ମୂଲ୍ୟଚାଲ ଏକ ବ୍ୟବସାୟିକ ଢଙ୍ଗରେ ଚାଲିଥିଲା। ମା ଛେଳିଟି ଚୁପଚାପ ରହି ନିଜ ପିଲାର ଭୟଙ୍କର ଭବିଷ୍ୟତ ବିଷୟରେ ହେଉଥିବା ଏହି କଥାବାର୍ତ୍ତା ଶୁଣିପାରୁଥିଲା। ଗୋଟିଏ ମା ପାଇଁ ଏହା କେତେ ଭୟାନକ ପରିସ୍ଥିତି ହୋଇଥିବ ତାହା ସହଜରେ ଅନୁମାନ କରାଯାଇପାରେ। ଏବେ ଆସୁଛି ଦ୍ୱିତୀୟ ଅଧ୍ୟାୟ, ମାର ଚେତାବନୀ। ନିଜ ଜୀବନର ସବୁଠୁ ବଡ଼ ତଥା କଠିନ ନିଷ୍ପତ୍ତିର ସମୟ। ନିଜ ଛୁଆକୁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ମାଆକୁ ସେହି କଠିନ ନିଷ୍ପତ୍ତି ନେବାକୁ ପଡ଼ିଲା। ମୂଳ ମୈଥିଳୀ ପାଠରେ ମାଟି କହୁଛି, ଭାଗିଯାଉ ଜଙ୍ଗଲ ଆଡ଼କୁ, ନହେଲେ ଏହି ମାଲିକ କାଲି ତୁମକୁ ବିକ୍ରି କରିଦେବ। ଏହା କୌଣସି ସାଧାରଣ କଥା ନଥିଲା। ଏହା ଥିଲା ନିଜ ପିଲାର ଜୀବନ ବଞ୍ଚାଇବା ପାଇଁ ଜଣେ ନିରାଶା ମାର ଶେଷ ତଥା ଅତ୍ୟନ୍ତ ଜରୁରୀ ଅନୁରୋଧ। ଠିକ୍ ମଧ୍ୟରାତ୍ରିର ଘନ ଅନ୍ଧକାର ଭିତରେ ନିଆଗଲା ଏକ ଅତ୍ୟନ୍ତ ସାହସିକ ପଦକ୍ଷେପ। ମାର ସୁରକ୍ଷିତ କୋଳ ଛାଡ଼ି ସେହି ଅଜଣା ଅନିଶ୍ଚିତ ଜଙ୍ଗଲ ଭିତରକୁ ଦୌଡ଼ିଯିବା ବାକ୍ୟରେ ପ୍ରକାଶ କରିବା ଅସମ୍ଭବ। କିନ୍ତୁ ନିଶ୍ଚିତ ବଳିଦାନ ଅପେକ୍ଷା ଜଙ୍ଗଲର ଅନିଶ୍ଚିତତା ବୋଧହୁଏ ବେଶ୍ ଭଲ ଥିଲା। ଏଥର ଆଗକୁ ବଢ଼ିବା ତୃତୀୟ ଅଧ୍ୟାୟ ଆଡ଼କୁ। ବତୁର ରୂପାନ୍ତରଣ। କିପରି ସେ ଏକ ଭୟଙ୍କର ଜୀବରେ ପରିଣତ ହେଲା, ଆସନ୍ତୁ ଜାଣିବା। ପ୍ରକୃତରେ ଏହିଠାରୁ ହିଁ ଆରମ୍ଭ ହେଉଛି ବତୁରର ରୂପାନ୍ତରଣ ପର୍ଯ୍ୟାୟ, ଏକଦମ ଗୋଟିଏ ହିରୋର ଯାତ୍ରା ଭଳି। ଜଙ୍ଗଲରେ ତାର 2ରୁ 3 ବର୍ଷର ସମୟ କିପରି ବିତିଲା ତାହା ବେଶ୍ ରୋମାଞ୍ଚକର। ପ୍ରଥମେ ସେ ଏକ ଭୟଭୀତ ଛୁଆ ଭାବରେ ସେଠାରେ ପ୍ରବେଶ କଲା। ତାପରେ ସେହି କଠିନ ପ୍ରାକୃତିକ ପରିବେଶ ସହ ଖାପ ଖୁଆଇ ଚଳିବା ଶିଖିଲା, ଆଉ ଶେଷରେ ଏକ ବିଶାଳ ସିଂହ ଥିବା ଅତ୍ୟନ୍ତ ଶକ୍ତିଶାଳୀ ଜୀବରେ ବଢ଼ି ଉଠିଲା। ଜଙ୍ଗଲର କଠିନ କିନ୍ତୁ ସ୍ୱାଧୀନ ଜୀବନ ତାକୁ ଏକ ଜବରଦସ୍ତ ଯୋଦ୍ଧାରେ ପରିଣତ କରିଦେଲା। ସମୟକ୍ରମେ ସେହି ସାନ ଛୁଆଟି ଆଉ ସାନ ହୋଇ ରହିନଥିଲା। ଘନ ଦାଢ଼ି ଏବଂ ବିଶାଳ ସିଂହ ସହିତ ସେ ଏବେ ଏକ ବିରାଟ ଭୟଙ୍କର ବତୁରେ ପରିଣତ ହୋଇସାରିଥିଲା। ତାର ଏହି ନୂଆ ରୂପ ଦେଖିଲେ ଜଙ୍ଗଲର ଯେକୌଣସି ଜୀବର ମଧ୍ୟ ଝାଳ ବୋହିଯିବ। ଏବେ କାହାଣୀ ପହଞ୍ଚିଛି ଏକ ରୋମାଞ୍ଚକର ମୋଡ଼ରେ। ଚତୁର୍ଥ ଅଧ୍ୟାୟ, ବାଘ ସହ ସାମ୍ନା। ସିଧାସଳଖ ଜଙ୍ଗଲର ରାଜା ସହିତ ଭେଟ। ବତୁ ବୁଲି ବୁଲି ଏକ ନୂଆ ଅଞ୍ଚଳରେ ପ୍ରବେଶ କଲା, ଆଉ ସେଠାରେ ସେ ହଠାତ୍ ଜଙ୍ଗଲର ସବୁଠାରୁ ଭୟଙ୍କର ଶିକାରୀ ଏକ ବାଘ ସାମ୍ନାରେ ପଡ଼ିଗଲା। ପ୍ରଥମେ ତ ବତୁ ଟିକେ ଡରି ଯାଇଥିଲା, କିନ୍ତୁ ସବୁଠାରୁ ମଜାଦାର କଥା ହେଉଛି ବାଘ ମଧ୍ୟ ଭିତରେ ଭିତରେ ପୁରା ଛାନିଆ ହୋଇଯାଇଥିଲା, କାରଣ ସେ ଏତେ ବଡ଼ ଦାଢ଼ି ଏବଂ ସିଂହ ଥିବା ଏମିତି ଏକ ଅଦ୍ଭୁତ ଜୀବ ପୂର୍ବରୁ କେବେ ବି ଦେଖିନଥିଲା। ଏହି ଅଜଣା ରୂପ ହିଁ ବାଘ ମନରେ ଭୟ ସୃଷ୍ଟି କରିଦେଲା। ବାଘ ନିଜର ସେହି ଭୟକୁ ଲୁଚାଇ ରଖିବାକୁ ଚେଷ୍ଟା କରି ମୈଥିଳୀ ଭାଷାରେ ଏକ କାବ୍ୟକ ପ୍ରଶ୍ନ ପଚାରିଲା। ନାମି ନାମି ଦାଢ଼ିମୋଚ ଭକୁଲା, କହୁ କତଏସ ଆଭୈଛି, ନକ୍ଷିତ ଦେଖି ଠକୁରା। ଯଦିଓ ତାର ସ୍ୱରରେ ଟିକେ ରାଜକୀୟ ଗର୍ବ ଥିଲା, କିନ୍ତୁ ତାର ଏହି ପ୍ରଶ୍ନରେ ଏକ ଅଜଣା ଆତଙ୍କ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ବାସ୍ ଏଠାରୁ ହିଁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଏକ ମାନସିକ ଯୁଦ୍ଧ। ପଞ୍ଚମ ଅଧ୍ୟାୟ, ବୁଦ୍ଧିର ବିଜୟ। ଏହା ହେଉଛି କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଏହିଠାରେ ବତୁକୁ ନିଜର ସବୁଠାରୁ ବଡ଼ ଅସ୍ତ୍ରର ପ୍ରୟୋଗ କରିବାର ଥିଲା,
ଆଉ ସେହି ଅସ୍ତ୍ର ତାର ବିଶାଳ ସିଂହ ନଥିଲା, ବରଂ ଥିଲା ତାର ତୀକ୍ଷ୍ଣ ବୁଦ୍ଧି ଏବଂ ଉପସ୍ଥିତ ମତି। ସେ ଟିକେ ବି ଭୟ ନ କରି ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଏକ ଐତିହାସିକ ଉତ୍ତର ଦେଲା, ଅଚୁଆନ୍ଦୁନି ଖେଲହ ଗରଚୁନ୍ଦନି ଖେଲହ ସିଂହ ଖେଲହ ସାତ ଆ ଜଭଇଆ 10 ବାଗ ନଖି ହୋଇ ତଭଇଆ ପରହ ଠାକ୍ ଦ ଉପାସ। ମାନେ ସେ 7ଟି ସିଂହକୁ ଖାଇଦିଏ ଏବଂ ଯଦି ଦିନକୁ 10ଟି ବାଘ ତାକୁ ନ ମିଳନ୍ତି ତେବେ ସେ ଉପବାସ ରୁହେ। ଏଭଳି ଏକ ଭୟଙ୍କର ମିଛ ଶୁଣି ପ୍ରକୃତ ବାଘଟି ଭୟରେ ଥରି ଉଠିଲା ଏବଂ ସେଠାରୁ ପ୍ରାଣ ବିକଳରେ ଧାଇଲା। ଏହା କେତେ ଆଶ୍ଚର୍ଯ୍ୟଜନକ ଭାବନ୍ତୁ। ଏଭଳି ଏକ ମୁହୂର୍ତ୍ତ ଆସିଲା ଯେତେବେଳେ ଜଙ୍ଗଲର ଭୟଙ୍କର ରାଜା ଏକ ବଳିଦାନ ପାଇଁ ଉଦ୍ଦିଷ୍ଟ ଥିବା ଛେଳି ଦ୍ୱାରା ସମ୍ପୂର୍ଣ୍ଣ ବୋକା ବନିଗଲା। କେବଳ ସେତିକି ନୁହେଁ, କାହାଣୀରେ ଆଗକୁ ମଧ୍ୟ କୁହାଯାଇଛି ଯେ ଚତୁରତାର ପ୍ରତୀକ ବୋଲାଉଥିବା ବିଲୁଆ ମଧ୍ୟ ଶେଷରେ ଏହି ଛଳନାର ଶିକାର ହୋଇଥିଲା। ସଭିଏଁବତୁ ନିକଟରେ ହାର ମାନି ନେଇଥିଲେ। ଏହାର ଅର୍ଥ ହେଉଛି, ଗୋଟିଏ ପଟେ ବାଘର ପାଶବିକ ଶାରୀରିକ ବଳ ଆଉ ଅନ୍ୟପଟେ ମାନସିକ ତୀକ୍ଷ୍ଣତା, ଯାହା ବତୁର ସେହି ରଣନୀତିକ ଆତ୍ମବିଶ୍ୱାସ ଏବଂ ସଠିକ୍ ଶବ୍ଦ ଚୟନକୁ ଦର୍ଶାଉଛି। ଏଠାରେ ଗୋଟିଏ କଥା ପୁରା ସ୍ପଷ୍ଟ ହୋଇଯାଉଛି ଯେ ଶାରୀରିକ ଶକ୍ତି ଆଗରେ ମାନସିକ ଶକ୍ତି ଏବଂ ବୁଦ୍ଧି କେତେ ସହଜରେ ବିଜୟୀ ହୋଇପାରେ। ତେବେ ଏହି ପୂରା ଆଲୋଚନାର ମୁଖ୍ୟ ନିଷ୍କର୍ଷ କ'ଣ? ଏହି କାହାଣୀର ମିଳୁଥିବା ମୁଖ୍ୟ ଶିକ୍ଷାଗୁଡ଼ିକ ପ୍ରକୃତିରେ ଅତ୍ୟନ୍ତ ମୂଲ୍ୟବାନ। ପ୍ରଥମ କଥା ହେଉଛି, ଶାରୀରିକ ଶକ୍ତିଠାରୁ ବୁଦ୍ଧିମତା ସର୍ବଦା ଶ୍ରେଷ୍ଠ ଅଟେ। ଦ୍ୱିତୀୟରେ, ବିପଦ ସମୟରେ ନିଜର ଆତ୍ମବିଶ୍ୱାସ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଏବଂ ତୃତୀୟଟି ହେଉଛି, ସଠିକ୍ ସମୟରେ ସଠିକ୍ ଶବ୍ଦର ପ୍ରୟୋଗ ବଡ଼ ବଡ଼ ଯୁଦ୍ଧ ମଧ୍ୟ ଜିତାଇ ଦେଇପାରେ। ଏଗୁଡ଼ିକ ହିଁ ହେଉଛି ବତୁ କାହାଣୀର ମୂଳମନ୍ତ୍ର। ଏବେ ଶେଷରେ ଏକ ବହୁତ ବଡ଼ ତଥା ଚିନ୍ତାଜନକ ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଅସହାୟ ଛେଳି କେବଳ ନିଜର ଆତ୍ମବିଶ୍ୱାସ ଏବଂ ସାମାନ୍ୟ ଅଭିନୟ ବଳରେ ଏକ ଭୋକିଲା ବାଘକୁ ବୋକା ବନାଇ ପାରିଲା, ତେବେ ଆଜିର ଏହି ଆଧୁନିକ ଦୁନିଆରେ କେବଳ ନିଜର ଦୃଷ୍ଟିକୋଣ ବଦଳାଇ ଏବଂ ସଠିକ୍ ଶବ୍ଦ ଖୋଜି ବାହାର କରି ଆମେମାନେ ଆମ ଭିତରେ ଥିବା କେଉଁ ସବୁ ବାଘ ଅର୍ଥାତ୍ ବଡ଼ ବଡ଼ ଭୟ ବା ସମସ୍ୟାକୁ ପରାସ୍ତ ନ କରିପାରିବା? ଏହି ଏକ ସକାରାତ୍ମକ ଚିନ୍ତାଧାରା ସହିତ ଆଜିର ଏହି ବିଶ୍ଳେଷଣକୁ ଆମେ ଏଠାରେ ହିଁ ସମାପ୍ତ କରିବା।